माने कारण तमें हूँ जड़े मूर्छाणी चंडिया ब्राह्मण मो प्रकाश कौन जानी तू गोटे मशाणी चंडिया ब्राह्मण बोली अरे से किसी बुझी पारु नहांती तार ए बड़ भाई मशाणी चंडिया ब्राह्मण कहीं है अरे तू बुझुनु कहीं अरे तू कहीं बुझुनु ए विकास मिश्र अरे कोके रे सोई मशाणी की जाइची मशाणी चंडिया ब्राह्मण हवा अरे सब तुम्हारी पाई मु करथि पागला सब तुम्हारी पाई किए किछि बुझिलानी न बुझा तो ए भाईटा सब दिन भाबी भाबी मरे जीव अरे पागला तुम्हें बुझुना कहीं अरे विकास मिश्र आज मशाणी चंडिया ब्राह्मण हो गए बड़ भाई विकास मिश्र निश्चय बचे
जो कथा कहते सेमितिया लोक कौन कहीं मिले ମୁଁ ବି ବୁଝିପାରୁନି ମାମୁଙ୍କ ପ୍ରସ୍ତାବରେ କେହି କ'ଣ ରାଜି ହେବେ? जन्म पर एमती कथा कि एमती शब्द मुझे आज जाए शुणी नी ହେଲେ ମଉସା ମୁଁ ଏକଥା ହିଁ ବୁଝିପାରୁନି ମାମୁଙ୍କ ମୁଣ୍ଡରେ ଏଭଳିଆ ଅଦ୍ଭୁତ ଆଇଡିଆ ଦେଲା କିଏ? दब आउ किए आम गाँ पतिया भाई न करी कौ गोटे कर्मकांड हिसाब पुरोहित देथियो अरे बाबू जदि वशिष्ठ बाबू को तुम आज्ञाटा देल ताले सेमिति लोकटे खोजी आनी दियो ମଉସା ମୁଁ ଏମିତି ଗୋଟେ ଲୋକ ଖୋଜୁଛି ଯେ ଆଗରେ କହିବା ପାଇଁ ମୋତେ ଡର ଲାଗୁଛି। କେତେବେଳେ ମାଡ ହେଇଯିବ ବାପା ଠିକ ନାହିଁ ତାର ସେଥିରେ ମୋ ମାମୁଁ ପୁଣି କହୁଛନ୍ତି ନା ଟଙ୍କା ପାଇଁ ଜମା ଭୟ କର ନା ସେ ଲୋକ ଯେତେ ଟଙ୍କା ଚାହିଁବ ଚାहे 5 ଲକ୍ଷ ହଉ କି 10 ଲକ୍ଷ ହଉ ଦରକାର ପଡ଼ିଲେ ମଧ୍ୟ ତାଠାରୁ ଅଧିକ ଦେବା ପାଇଁ ମୋ ମାମୁଁ ପ୍ରସ୍ତୁତ ଅଛନ୍ତି। ହେଲେ କିନ୍ତୁ ମୋ ମାମୁଁଙ୍କର ସେମିତି ଗୋଟେ ବ୍ରାହ୍ମଣ ଦରକାର। 10 ଲକ୍ଷ କଣ ସବୁ ଅଭିନୟ କରିବା ପାଇଁ ଯେ ରାଜି ହବ ତମ ମାମୁଁ ସେ ଲୋକ ଯେତେ ଟଙ୍କା ଚାହିଁବ ସେତେ ଟଙ୍କା ଦେବାକୁ ପ୍ରସ୍ତୁତ ଅଛନ୍ତି। ହେଲେ କିନ୍ତୁ ମଉସା ସେମିତି ଗୋଟେ ଲୋକ ମିଳିଲେ ତ ହଉଛି। ବୁଝିପାରୁନା କି ଚାଲ ବସ ମୁଁ ବୁଝୁ ଆଚ୍ଛା ମନୋଜ ବାବୁ ଆପଣଙ୍କ ମାମୁଁ ବଶିଷ୍ଠ ଯୋଉ ଅଭିନୟ କରିବା କଥା କହୁଛନ୍ତି ସେ ଅଭିନୟଟା ମରିଛି ଆଶାୟ ସନ୍ଧାନ କାହିଁ ରାଜି ହବ ଶୁଣନ୍ତୁ ମୋ ମାମୁଁ ବଶିଷ୍ଠ ଚତୁର୍ବେଦୀ ଯାହା ବୁଝିଥିବେ ସେଇଆ ମୁଁ ମାମୁଁ ସଫା ସଫା ମନା କରିଦେଇଛି। ଆପଣ ବି ଯାଆନ୍ତୁ ଆଉ ସଫା ସଫା କହିଦିଅନ୍ତୁ ଯେ ଦୁନିଆରେ ଏଭଳି ଅଭିନୟ କରିବା ପାଇଁ ଲୋକ ମିଳିବା କେବେ ବି ସମ୍ଭବ ନୁହେଁ। ଏ ପୃଥିବୀରେ ସବୁ ସମ୍ଭବ। ଅସମ୍ଭବ ବୋଲି ଗୋଟାଏ ଶବ୍ଦ ଯାହାଟା କେବଳ ନିର୍ବୋଧ ମାନଙ୍କ ଡିକ୍ସନାରୀରେ ମିଳିଥାଏ। ମାନେ ମାମୁଁ ମୁଁ ମଉସାଙ୍କୁ ସାରେ ଗୋଟେ କଥା କହିବି କିଛି ଖରାପ ଭାବିବେନି ଆମ ନବୀନ ସରକାର ଯେତେବେଳେ ଟଙ୍କିକିଆ ଚାଉଳ ଦେଲାଣି ବିଲରେ କାମ କରିବାକୁ ମୂଲ୍ୟ ମିଳୁନାହାନ୍ତି ମରିଆ ଲୋକର ଅଭିନୟ କରିବା ପାଇଁ କିଏ ଆସିବ ମଉସା ଠିକ କହୁଛନ୍ତି ମାମୁଁ ଆମେ ଯେତେ ଟଙ୍କା ଦେଲେ ମଧ୍ୟ ଏ ଅଭିନୟ କରିବା ପାଇଁ କେହି ଲୋକ ରାଜି ହେବେନି। ମୁଁ ପଚାରୁଛି କାହିଁକି ମିଳିବ? এই চেকটা নেই মু মশাণীକୁ ଯାଏ ଏଇଟା ବି ଗୋଟେ ନୂଆ କଥା ହବ। ନୂଆ କଥା କଣ? ଆରେ ଗ୍ରେଟ୍ ବୀର ଆଲେକ୍ସାଣ୍ଡର ତାଙ୍କର ଅନ୍ତିମ ଇଚ୍ଛା ଥିଲା ସେ ଶବ ବାହାର ଯିବା ବେଳେ ତାଙ୍କ ହାତ ଦୁଇଟା ଖୋଲା ରଖି ବାହାରକୁ ରଖି ଦିଆଯାଉ। ସାରା ସମୁଦ୍ରବାସୀକୁ ବିଜୟ ଲାଭ କରୁଥିବା ଗ୍ରେଟ୍ ବୀର ଆଲେକ୍ସାଣ୍ଡର ମୃତ୍ୟୁ ସଜାରେ ଗଲାବେଳେ ସେ କେମିତି ଖାଲି ହାତରେ ଯାଉଛନ୍ତି। ମୋ ଦାମ୍ପତ୍ୟ ଜୀବନ ମାନେ ମୋ ସ୍ତ୍ରୀର ଖୁସି ପାଇଁ ସେଇଥିପାଇଁ ଏ ବିକାଶ ମିଶ୍ର ଆଜି ମଶାଣିରେ ଶୋଇ କୋକେଇରେ ଯିବ ମଶାଣିରେ ଶୋଇ କୋକେଇରେ ଯିବ। ଆପଣ ଏବେ ଆସନ୍ତୁ ଶୋଇଯାଆନ୍ତୁ। ହଉ ଠିକ ଅଛି ମୁଁ ଆସୁଛି ଆଜ୍ଞା।